ଆଜି ପହିଲି ରଜ ରଜ ଅବସରରେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ରଜରେ ସମସ୍ତଙ୍କ ଘରେ ପୋଡ଼ପିଠା ହୋଇଥିବ, ମୁଁ ଆଜି ଆପଣମାନଙ୍କୁ ପୋଡ଼ପିଠା ବନେଇକି ଦେଖେଇବି, ହେଲେ ଭିନ୍ନ ସ୍ୱାଦର। ତାହେଲେ ଆସନ୍ତୁ ଦେଖିବା କେମିତି ବନେଇବା। ପୋଡ଼ପିଠା ଭିତରେ ଆମେ ଷ୍ଟଫିଙ୍ଗ ଦେବା ପାଇଁ ଏଠି ମୁଁ ଗୋଟେ କପ୍ ନେଇଛି ନଡ଼ିଆ କୋରା, ଗୋଟେ କପ୍ ଗୁଡ଼, ଗୋଟେ କପ୍ ଛେନା, କିଛି ଗୁଜୁରାତି। ଏଠି ଗ୍ୟାସ୍ର ମୁଁ ପ୍ୟାନ୍ ବସେଇ ଦେଇଛି। ଏଥିରେ ପ୍ରଥମେ ଆମେ ଗୁଡ଼କୁ ଦେଇଦେବା। ଗୁଡ଼କୁ ଟିକେ ଏମିତି ଚଲେଇଦେବା, ସେ ଟିକେ ମେଲ୍ଟ ହେବ। ମେଲ୍ଟ ଏଠି ହେଇଗଲାଣି। ଏଥିରେ ଏବେ ମୁଁ ନଡ଼ିଆକୁ ଦେଇଦେଉଛି। ନଡ଼ିଆକୁ ଟିକେ ଏମିତି ଭାଜି ନେବା। ଏଇଟା କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ମୁଁ ଛେନାକୁ ଦେଇଦେଉଛି। ଆପଣ ଚାହିଁଲେ ଛେନା ନ ଦେଇ ଖାଲି ନଡ଼ିଆ ବି ଦେଇପାରିବେ, ତାକୁ ଏମିତି ଭଲ ଭାବେ ଭାଜି ନେବା। ଏଥିରେ ଭଲ ଫ୍ଲେଭର ଆସିବା ପାଇଁ ମୁଁ କିଛି ଗୁଜୁରାତି ପାଉଡ଼ର ଦେଇଦେଲି, ତାକୁ ଏମିତି ଭଲ ଭାବେ ଡ୍ରାଏ ହେବା ଯାଇ ଭାଜିଦେବା। ଦେଖନ୍ତୁ ବହୁତ ବଢ଼ିଆ ବାସ୍ନା ଆସିଲାଣି, ତା କଲର୍ ବି ଚେଞ୍ଜ ହେଇଗଲାଣି। ଇଏ ଆମର ହେଇଗଲା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ଗୋଟେ ବାଉଲ୍ ନେଇଛି, ଏଥିରେ ମୁଁ ଦେଉଛି ଚୁନା, ଚାଉଳ ଚୁନା। ଦେଖନ୍ତୁ ଏଠି ମୁଁ 4 କପ୍ ଦେଉଛି। ଆପଣ ସବୁବେଳେ ମାପିକିନା ହିଁ ଦେବେ, ନହେଲେ ଭୁଲ ହେଇଯିବ। ଏଠି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ଗୋଟେ ଚାମଚ ଦେଇଦେଉଛି ଗୁଆ ଘିଅ। ଗୁଆ ଘିଅ ଦେଲେ ପିଠାଟା ଆମର ଜନ୍ତିଲା ବେଳେ ତଳେ ଲାଗିବନି। ମୁଁ ଯେତିକି ଚୁନା ନେଇଥିଲି ସେଇ କପ୍ରେ ସେତିକି ହିଁ ପାଣି ଦେବି। ଏଠି ମୁଁ ଗୋଟେ କପ୍ ଦେଲି, ଆଉ ଗୋଟେ କପ୍ ଦେଲି, 3 କପ୍, ଏ ଦେଖନ୍ତୁ 4 କପ୍। ଯେତିକି ଚୁନା ନେବେ ସେତିକି ହିଁ ପାଣି ଦେବେ, ଆପଣଙ୍କ ପିଠା ବହୁତ ବଢ଼ିଆ ପରଫେକ୍ଟ ପୁରା ହେବ। ଏଠି ଗୋଟେ ଛୋଟ ଚାମଚ ମୁଁ ଲୁଣ ଦେଇଦେଲି। ଏଥିରେ 2 ତେଜପତ୍ର ଦେଉଛି, ଗୋଟେ ଛୋଟ ଚାମଚ ଗୋଲମରିଚ ପାଉଡ଼ର, ଅଳ୍ପ ଟିକେ ଗୁଜୁରାତିକୁ ମୁଁ ଛେଚିକି ଦେଇଦେଲି, ଆପଣ ଅଳେଇକି ବି ଛେଚିକି ଦେଇପାରିବେ। 1/2 ଚେଟେ ଚାମଚ ଅଦା ଛେଚା, ଗୁଡ଼ ମୁଁ ଦେଉଛି 1 କପ୍। ଆପଣ ଏଥିରେ ଚିନି ବି ଦେଇପାରିବେ, କିନ୍ତୁ ପୋଡ଼ ପିଠାରେ ଗୁଡ଼ ଦେଲେ ତା ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏବେ ଗୁଡ଼ ମେଲ୍ଟ ହେବା ଯାଏ ତାକୁ ଏମିତି ଚଲେଇବା। ଏଥିରେ ମୁଁ ଦେଉଛି କିଛି କଟା ନଡ଼ିଆ, ଆପଣ ଏଥିରେ କୋରା ନଡ଼ିଆ ବି ଦେଇପାରିବେ। ତାକୁ 5 ମିନିଟ୍ ଫୁଟିବାକୁ ଦେବା। ଏବେ ଏଥିରେ ଚାଉଳ ଚୁନାକୁ ହାତରେ ଏମିତି ଅଳ୍ପ ଅଳ୍ପ ଦେଇ ତାକୁ ଧୀରେ ଧୀରେ ଚଲେଇବା। ଏକାବେଳେ ଦେଲେ ସେସବୁ ଗୋଟା ଗୋଟା ହିଁ ହେଇଯିବ, ତଳେ ଲାଗିଯିବ। ତାକୁ ଏମିତି ଧୀରେ ଧୀରେ ଏମିତି ଅଳ୍ପ ଅଳ୍ପ ଛିଞ୍ଚୁଥିବା, ଏମିତି ଚଲାଉଥିବା, ତାହେଲେ ଆମର ପରଫେକ୍ଟ ପୁରା ଯନ୍ତାଟା ହେଇଯିବ। ଦେଖନ୍ତୁ ମୁଁ କେମିତି ହାତରେ ଧୀରେ ଧୀରେ ଦେଉଛି, ଧୀରେ ଧୀରେ ଚଲାଉଛି। ବହୁତ ବଢ଼ିଆ ହେଇଗଲା। ଆମେ ପାଣି ଠିକ୍ ମାପିକି ନେଇଥିଲେ, ସେଥିପାଇଁ ବହୁତ ଭଲ ହେଇଛି। ଆପଣ ସବୁବେଳେ ଏମିତି ପାଣି ଦେଖିକି ନାହିଁ ଦେବେ, ଅଧିକ ପାଣି ଦେଲେ ସେ ପାଣିଆ ହେଇଯିବ। ଆମେ ଘିଅ ଦେଇଥିଲେ ସେଥିପାଇଁ ତଳେ କିଛି ଲାଗିନି। ଏବେ ଏଥିରେ ମୁଁ 1/2 କପ୍ ଦେଇଦେଉଛି ସୁଜି, ତାକୁ ଏବେ ଭଲ ଭାବେ ଚଲେଇ ନେବା।
सुजी दे पोड़ पिठाटे खावाक बहुत बढ़िया लगे। ये मुझे गोटे चामच घी दे दूँगी। एबे आपको ठंडा हाँ छाड़ीदेली एमती गोटे बासन ने आपन चाहे केक टीन भी नहीं पारे से घी को भल भाव चारिपट देदे से पिठा आम तल लगे बहुत बढ़िया बासना आसो। मतलब किसी ड्राई फ्रुट सजेदेवि किसी नड़िया किसी काजु किसमिश आपन चाहे किसी भी तले दे नारे एमती भी सज करें तापर मुझे दे दूँ जो आम जमती पानी हाथ है हाथ में धीरे धीरे प्रेस करदे प्रेस करदे तल पर सैज किस रोपुर जो नड़िया पूर करें पूर को देदे पुणी से जंतु अंटे देदे पुणी पूर देदे तापर जंतु आने उपरता को ड्राई फ्रुट सजेदे देखो तो से एवं कितने सुंदर देखा जाए गैस गोटे कड़े बसईद से किसी लुण मुझे ये लुण से मुझे आगुरी बहुत सारा केक् कर लुणर कलर एमती देखा जाक हाथ टी एम करदे गोटे स्टैंड देदे लुणटी गरम हो गला स्टाण देदे आम पोड़ पिठा को बसईद या गोटे कभर करदे आपको 60 मिनट जाए बसईद ये 60 मिनट हो गला चेक कर नवा देखता कलर चेंज हो गला गोटे टूथपिन नहीं कि ताको चेक करवा टूथपिन मुझे देखु तो पूरा क्लीन अच्छे मैंने आम पिठा परफेक्ट हो गला एम गैस को अफ करदे आपको थंडा हाँ छाड़देव ये थंडा हो जाए गोटे प्लेट देखे ओल्टे दूसरी देखता मुझे ओल्टे देली कते सुंदर पिठा आमर हो ता कलर यही भाया ही हम एमती पोड़ पोड़ गले ही से टेस्ट लगे बहुत बढ़िया लगे खायापी एवं ताको मुझे सीधा करदे मुझे आपण मान देखा इतना केक पर सॉफ्ट हो नए टी हार्ड होता है कारण से पोड़ पिठा ये मुझे काटिदेली देखु या भितर मुझे नड़िया पूर देते सुंदर लेयर हो खावाक से भल लगे सब पोड़ पिठाठ यार टेस्ट टी अलग आपण आपको निश्चिंत थे ट्राई करूँ जदि आपन को भल लगे मो भिडी को लाइक करूँ जदि मो चैनल को सब्सक्राइब करना सब्सक्राइब करनी पाखे थे बेल आइकन क्लिक करनी मुझे नुआ ना भिड अपलोड करेंगे प्रथम आपड़ देखिपर धन्यवाद।